ବର୍ତ୍ତମାନ କମଳକାନ୍ତ ଯେମିତି IMD ପକ୍ଷରୁ ଯେଉଁ ଚିତ୍ର ଆସୁଛି ସାମ୍ନାକୁ ତା ସେଇ ଚିତ୍ରରୁ ଗୋଟେ ମୁଁ ଦେଖାଉଛି ଯେ ବର୍ତ୍ତମାନ ଡେଟ୍ ହିସାବରେ ଯଦି ଆମେ ଯାଉଛେ ଏଇ ଡେଟ୍ରେ ଆପଣ ଯେମିତି ଦେଖିପାରୁଛନ୍ତି ବର୍ତ୍ତମାନ ଯେମିତି ଆମର ଯାଉଛି ଯେ 730 କିଲୋମିଟର ପାରାଦ୍ୱୀପଠୁ ଦୂରରେ ଅଛି ବର୍ତ୍ତମାନ ଯଦି ମୁଁ ଏଇଠି ଦର୍ଶକମାନଙ୍କୁ ଦେଖେଇବି ଏଇ ଯେଉଁ ମଝି ପୋର୍ସନ୍ଟା ସେଇଟା ହେଉଛି ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁଟାକି ବର୍ତ୍ତମାନ ସୃଷ୍ଟି ହୋଇସାରିଛି ଯେମିତି ଆପଣ ଦେଖିପାରୁଛନ୍ତି ସାଇକ୍ଲୋନିକ୍ ଷ୍ଟର୍ମ ୱିଥ୍ ଗେଲ୍ ୱିଣ୍ଡ ସ୍ପିଡ୍ 60-90 କିଲୋମିଟର ଟୁ 110 କିଲୋମିଟର ତେଣୁ ସେ ଜାଗାରେ ଆପଣ ଦେଖୁଛନ୍ତି ଏଇ ମଝି ପୋର୍ସନ୍ଟା ଯେଉଁଟାକି 22 ତାରିଖ ମାନେ ଆଜିର ଡେଟ୍ରେ ଏଇ ମଝିରେ ଗେଲ୍ ୱିଣ୍ଡ ଫର୍ମେସନ୍ ହୋଇସାରିଛି ଯେଉଁଟାକି ଆସ୍ତେ ଆସ୍ତେ ଆଗେଇବ କିନ୍ତୁ ଚାରିପଟେ ଯେଉଁ ୱିଣ୍ଡ ଅଛି ସେଇଟା କମ୍ ସ୍ପିଡ୍ରେ ଅଛି କିନ୍ତୁ ଏଇଟା ଉପରେ ଏଇ ଯେଉଁ ୟେଲୋ ପର୍ସନ୍ ଦେଖୁଛନ୍ତି ଏଇଟା କହିବା ଯେ ଏଇଟା ହେଉଛି ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁଟାକି ଆସ୍ତେ ଆସ୍ତେ ଆଗକୁ ବଢ଼ିବ ଆଉ ଡେଟ୍ ହିସାବରେ ଯଦି ଆମେ ଆଗକୁ ଯାଉଛେ ଯେମିତି କାଲି କଥା ଦେଖୁଛେ ଆପଣ ଦେଖନ୍ତୁ ସେଇ ଗେଲ୍ ୱିଣ୍ଡ ଯେଉଁଟା ସାଇକ୍ଲୋନିକ୍ ଷ୍ଟର୍ମ ଥିଲା ସେଇଟା ଆସ୍ତେ ଆସ୍ତେ ତାର ଏରିଆ କେମିତି ବଢ଼ିବାରେ ଲାଗୁଛି ଆଉ ତାପରେ ନେକ୍ସଟ ଡେଟ୍କୁ ଆମେ ଯଦି ଯିବା 24 ତାରିଖ ଯେମିତିକି କୁହାଯାଉଛି 24 ତାରିଖରେ ଉପକୂଳକୁ ନିଶ୍ଚୟ ଭାବରେ ଇଏ କରିବ ବୋଲିକା ଲ୍ୟାଣ୍ଡଫଲ୍ ହେବ ତେଣୁ ଆପଣ ଏଇଠି ମାର୍କ କରନ୍ତୁ ଏଇ ଯେଉଁ ଗେଲ୍ ୱିଣ୍ଡ ଦେଖୁଛନ୍ତି ଆଉ ଏଇ ଅରେଞ୍ଜ ପୋର୍ସନ୍ଟା ଦେଖୁଛନ୍ତି ସୁପର ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତେଣୁ ଏଇଠି କ୍ଲିଅର ହୋଇଯାଉଛି ଯେ ବର୍ତ୍ତମାନ ଯେତେବେଳେ 24 ତାରିଖରେ ଯେମିତିକି ଆମ ରିପୋର୍ଟ ହିସାବରେ ଏଇଟା କ୍ଲିଅର ହୋଇଗଲା ଯେ 24 ତାରିଖରେ ଯେତେବେଳେ ଆସିକି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏଇ ଅରେଞ୍ଜ ପୋର୍ସନ୍ ଆପଣ ଯେଉଁ ଦେଖୁଛନ୍ତି ଏଇଟା ଆପଣ କହିପାରନ୍ତି ଯେମିତିକି ଆମର କୁହାଯାଉଛି ଯେ ପାରାଦ୍ୱୀପ ପାଖରେ ଯଦି ଲ୍ୟାଣ୍ଡଫଲ୍ ହୁଏ ଆଉ ଯେମିତିକି IMD ପକ୍ଷରୁ ସ୍ପଷ୍ଟ ସୂଚନାଟା ଯେଉଁଟା କାଲି ସୁଦ୍ଧା ଆସିବ ତେଣୁ ସେହି ହିସାବରେ ଆପଣ ଏଇ ଯେଉଁ ଅରେଞ୍ଜ ପୋର୍ସନ୍ ଦେଖୁଛନ୍ତି ସେଇଟା ହିଁ ହେଉଛି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁଟା ଆସ୍ତେ ଆସ୍ତେ 25 ତାରିଖରେ ପୁରା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମଟା ଯେଉଁଟାକି ଲ୍ୟାଣ୍ଡଫଲ୍ କମ୍ପ୍ଲିଟ୍ ହେବ ଏଇଠି 24 ତାରିଖ ରାତି ଆଉ 25 ତାରିଖ ସକାଳ ସୁଦ୍ଧା ତେଣୁ ନିଶ୍ଚୟ ଭାବରେ ପୁରା ଯଦି ମ୍ୟାପ୍କୁ ଆମେ ଦେଖୁଛେ ଯେମିତି ଆପଣ ଦେଖନ୍ତୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୱିଥ୍ ଗେଲ୍ ୱିଣ୍ଡ ସ୍ପିଡ୍ 90-110 କିଲୋମିଟର ପର୍ ଆୱାର୍ ଟୁ 120 ତ ବର୍ତ୍ତମାନ ଆମେ କ୍ଲିଅର ହେଲେ ଯେ ବର୍ତ୍ତମାନ ଏଇଟା ଯଦି ଏଇଠି ହୋଇଯାଉଛି 25 ତାରିଖ ଦିନ ତାହେଲେ ସେଟା ବେଳକୁ ଏଇଟା କ୍ଲିଅର ହୋଇଯାଉଛି ଯେ 120 କିଲୋମିଟର ପର୍ ଆୱାର୍ ରହିବ ବୋଲି ତାପରେ ନିଶ୍ଚୟ ଆଉ ଗୋଟେ ଦେଖିବାକୁ ଚାହୁଁବି ଯେମିତି IMD ତରଫରୁ ବର୍ତ୍ତମାନ ଯେଉଁ ଆସୁଛି ବର୍ତ୍ତମାନ ଡିଟେଲ୍ ବି ଆସୁଛି ଦେଖୁଛନ୍ତି ଏଇ ମ୍ୟାପ୍ ଗୁଡ଼ିକ ଏଇ ମ୍ୟାପ୍ ଗୁଡ଼ିକରେ କମ୍ପ୍ଲିଟଲି କେତେବେଳେ ୱାର୍ଣ୍ଣିଂ ଗୁଡ଼ିକ ଜାରି ହେଇଛି କେଉଁ କେଉଁ ଏରିଆରେ କେତେ କେତେ ବର୍ଷା ଆସିବ ବା କେଉଁ କେଉଁ ଏରିଆରେ କେତେ ପ୍ରକାର ଇମ୍ପାକ୍ଟ ହେବ ତେଣୁ ଏଠି ଯେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ କହିପାରିବା ଯେ ବର୍ତ୍ତମାନ ଯେଉଁ ଆସୁଛି ଯେମିତି ଆପଣ ଦେଖୁଛନ୍ତି ଗ୍ରୀନ୍ ପୋର୍ସନ୍ଟା କୋନ୍ ଅଫ୍ ଅନ୍ସର୍ଟେନ୍ଟି ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଗ୍ରୀନ୍ ପୋର୍ସନ୍ ଅଛି ଏଇଟା ଅନ୍ସର୍ଟେନ୍ ସିଚୁଏସନ୍ ଅଛି ବର୍ତ୍ତମାନ ଆମେ କହିପାରିବା କେବଳ 22 ତାରିଖ କଥା 22 ତାରିଖରେ ବର୍ତ୍ତମାନ ଯେମିତି କୁହାଯାଉଛି ଯେ ସାଇକ୍ଲୋନିକ୍ ଷ୍ଟର୍ମରେ ଫର୍ମେସନ୍ ହୋଇଛି ଆଉ 23ରେ ଯେଉଁଟା ଆସ୍ତେ ଆସ୍ତେ ଫର୍ମେସନ୍ଟା ବଢ଼ିବ ଆଉ ଆପଣ ଏଇଠି 23 ଦେଖନ୍ତୁ ଯେମିତି 23ରେ ଲେଖା ହେଇଛି CS ସାଇକ୍ଲୋନିକ୍ ଷ୍ଟର୍ମ ହେବ ତାପରେ ଯେଉଁଟାକି 24 ତାରିଖରେ ଆହୁରି ତା'ର ୱିଣ୍ଡର ସ୍ପିଡ୍ ବଢ଼ିବ ସାଇକ୍ଲୋନିକ୍ ଷ୍ଟର୍ମ ହେବ ଆଉ 24ରେ ବର୍ତ୍ତମାନ ଏଇ ଗ୍ରୀନ୍ ପୋର୍ସନ୍ ଭିତରେ ଆପଣ ଦେଖନ୍ତୁ ଏଇ 24 ତାରିଖରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଯେଉଁଟାକି ସେତେବେଳେ 55 କିଲୋମିଟର ପର୍ ଆୱାର୍ ରହିବ କିନ୍ତୁ ଯେଉଁଟାକୁ ଆଗକୁ ବଢ଼ିଯାଏ ଯେମିତି ଆପଣ ଦେଖୁଛନ୍ତି 25 ତାରିଖ ବେଳକୁ ବି ସେଇଟା ବଢ଼ିଯାଉଛି ଆଉ ସେତେବେଳକୁ ଯେମିତି IMDର ଆକଳନ ହିସାବରେ ସେଇଟା 120 କିଲୋମିଟରକୁ ଯାଇପାରେ ଆଉ ଯଦି ଦୁର୍ବଳ ହୁଏ ଯେମିତିକି କୁହାଯାଏ ସ୍ଥଳଭାଗକୁ ଯେତେବେଳେ ଟଚ୍ କରେ ବେଳେବେଳେ ଦୁର୍ବଳ ହୋଇଯାଏ ଯଦି ଦୁର୍ବଳ ହୋଇଯାଏ ବର୍ତ୍ତମାନର ଆକଳନ ଅନୁସାରେ ତାହେଲେ ସେଇଟା ପୁଣି ସାଇକ୍ଲୋନିକ୍ ଷ୍ଟର୍ମ ନର୍ମାଲ୍ ଆଉ SCS ନାହିଁ ଆପଣ ଏଇଠି ଦେଖିପାରୁଛନ୍ତି ଆମେ ଯେମିତି ମ୍ୟାପ୍ରେ ଦେଖାଉଛୁ ସେତେବେଳେ ସେଇଟା ବଦଳିପାରେ 25 ତାରିଖକୁ ଆଉ ତାପରେ ତା'ର ହୁଏତ ଦୁର୍ବଳ ହୋଇପାରେ ଆଉ କମିପାରେ କିନ୍ତୁ ବର୍ତ୍ତମାନ ସିଚୁଏସନ୍ରେ 22 ତାରିଖରେ ଆପଣ ଯେମିତି ଦେଖୁଛନ୍ତି ଯେ ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ଏଇଟା ସାଇକ୍ଲୋନିକ୍ ଷ୍ଟର୍ମରେ ପରିବର୍ତ୍ତିତ ହେଉଛି ଆଉ ବର୍ତ୍ତମାନ ଯଦି ଆମେ ପାରାଦ୍ୱୀପ କଥା କହୁଛେ ତାହେଲେ ନିଶ୍ଚୟ ଭାବରେ ଦେଖାଇବାକୁ ଚାହିଁବି ଦର୍ଶକମାନଙ୍କୁ ଯେ ପାରାଦ୍ୱୀପ ପାଖରେ ଯେଉଁ ମ୍ୟାପ୍ ଆମର ଅଛି ସେ ମ୍ୟାପ୍ ହିସାବରେ ଆମେ ଯଦି ଦେଖିବା ଦେଖନ୍ତୁ ଏଇଠି ପାରାଦ୍ୱୀପ ଏଇଟା ଦେଖାଉଛି ଏଇଟା ଆମର ୱିଣ୍ଡ ମଡ଼େଲ ହିସାବରେ ମୁଁ ଦେଖାଉଛି ଯେ ପାରାଦ୍ୱୀପ ପାଖରେ ଯେମିତି ଯଦି ଏପଟେ ଆସେ ଆଉ ପାରାଦ୍ୱୀପ ପାଖରେ ପହଞ୍ଚୁଛି ତାହେଲେ ନିଶ୍ଚୟ ଭାବରେ କହିପାରିବା ଯେମିତି ଆମେ କହୁଛେ ସମସ୍ତଙ୍କୁ ଯେ ପାରାଦ୍ୱୀପ ଉପରକୁ ଆଉ ଯେମିତି ଆପଣଙ୍କର ପୁରା କେନ୍ଦ୍ରାପଡ଼ା ବେଲ୍ଟାକୁ ଇମ୍ପାକ୍ଟ କରିପାରେ ଏଇଠି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।